तो जय जगन्नाथ साଙ୍ଗମାନେ କେମିତି ଅଛନ୍ତି ଆଶା କରୁଛି ଭଲ ଥିବେ। ତ ଏବେ ଟାଇମ୍ ହେଇଛି 5:30 ଆମେ ଦୁଇ ଜଣ ଯାକ ବାହାରି ଯାଇଛୁ ରନିଂରେ। ତ ଆଗରେ ଲିଟୁ ହେଇ ଅଛି ତାକୁ ସେଠୁ ଉଠେଇବା ତାକୁ ନେଇକି ଚାଲନ୍ତୁ ଯିବା। ଆଜି ଏଇ କୁଆଡ଼େ ନାହାନ୍ତି ଅନ୍ଧାର ଭିତରେ ଆମେ ଦୁଇଟା ଯାକ ଚାଲିଛୁ। ଆଗରେ କୁକୁର ଫୁକୁର ନ ଗୋଡ଼ାନ୍ତୁ ଚୋର ଫୋର ଭାବିକି ଯୋଉ ଜିନିଷର ଡର ଥିଲା ଲାଷ୍ଟକୁ ସେଇଆ ହିଁ ହେଲା। କୁକୁର ହଉଛନ୍ତି ରୋଡ଼ରେ ଦେଖିକି। ଆସ ଆସ ଆସ। ଆସିକି ଅଧା ରାସ୍ତାରେ ଆମେ ପହଞ୍ଚି ଯାଇଛୁ। ଲିଟୁ ଭାଇ ପାଇଁ ୱେଟ୍ କରି ବସିଛୁ ଏଠି। ସେ କେତେବେଳେ ଆସୁଛି ଦେଖାଯାଉ। ତାକୁ ଯେମିତି ଅପେକ୍ଷା କରି ବସିଛି ଯଦି ମୁଁ ଏମିତି ଅପେକ୍ଷା କରିଥାନ୍ତି କେବେଠାରୁ ବାହାସାହା ହେଇଯାଆନ୍ତି ବୋଧେ। ଆଚ୍ଛା हमको सिखा रिया है। ଦେଖାଯାଉ। 1 hour later ଫାଇନାଲି ଲିଟୁ ଭାଇ ଆସି ପହଞ୍ଚିଗଲା। ଏତେ ଅପେକ୍ଷା ନା କିସ କରୁଥିଲ ବେ? କିସ କରୁଥିଲୁ? ରେଡି ହବାକୁ ଘଣ୍ଟେ ତତେ ନା କଣ ରେଡି ହେବି କଣ ତୁ ମତେ କହିବା କଥା ନା କେତେ କୁଆଡେ ବାହାରିକି ଆଇଲୁଣି? ଦେଢ଼ ଘଣ୍ଟା ପଳେଇ ଆସିଥାନ୍ତି କିନ୍ତୁ ମୁଁ ବସିଥିଲି କାମ ଆମେ ବା ଘଣ୍ଟାଟେ ହେଲାଣି ଆସି ବସିଛୁ ଏଠି ତୋତେ ଅପେକ୍ଷା କରିକି। ଥଣ୍ଡା ଜୋରରେ ଲାଗୁଥିଲା ସେଥିଲାଗି ଟିକେ ଆମେ ବାଡ଼ିଆ ବାଡ଼ି ହେଉଥିଲୁ। ଏ ବାଡ଼ିଆ ବାଡ଼ିକି ସିରିୟସ୍ ନେବେନି। ଫାଇନାଲି ଆମର ବୁଲାବୁଲି ସରିଗଲା ତ ଆମେ ଘରକୁ ଯାଉଛୁ। ରାସ୍ତାରେ ଟିକେ ଚାହା ଫାହା ପିଇ ଦେଇ ଘରକୁ ଯିବା ଆଉ। ଦେଖିଲୁ ସିଏ ଠିକ ଓବିଡିଏଣ୍ଟ ଅଧା ଅଧା ତାହାର କିଛି କମ୍ପ୍ଲେନ୍ ନାହିଁ। ତ ଫାଇନାଲ ଆସି କୁମାର ମିହିର ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଆମେ ରେଡି ହବା ଗାଧେଇ ପାଧେଇ କୁଆଡେ ଯିବା କି ଆଜି? କୁଆଡେ ବୁଲିଆ? କୁଆଡେ ବୁଲିଆ? ଆଜି କୁଆଡେ ଯିବା ଏମିତି ମାର୍କେଟରେ ବୁଲିଆ। ହଉ ଚାଲ ଗାଧେଇ ପାଧେଇ ରେଡି। ତ ମୁଁ ଗାଧେଇ ପାଧେଇ ରେଡି ପୁରା। ତ ଏବେ ଯିବା ଫାଷ୍ଟ ଲିଟୁ ଭାଇ ତାଙ୍କ ଘରକୁ ଯିବ କି ଚାଉଳ ଫାଉଳ କ'ଣ ରାସନ ଜିନିଷ ସବୁ ଦବାର ଅଛି ଦେଇଦବ। ତାପରେ ସେଠୁ ଆମେ ଯିବା କୁଆଡେ କୁଆଡେ ଚାଲ ଆଉ। ଫାଇନାଲି ଆସି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଦର୍ଶନ ବି ସରିଗଲାଣି। ତ ନନା କହିଲେ କି ଭିତରେ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ ତ ସେଥିଲାଗି ଭିତରେ ଆମେ ଭିଡ଼ିଓ କରିପାରିଲୁ ନାହିଁ। ତ ଏଇଟା ମନ୍ଦିରର ବାହାର ଏଇ ଟାଇପ୍ର କିଛି ଅଛି ମନ୍ଦିର। ହଁ ଆଉ ଗୋଟେ କଥା ଏଇଟା ହେଉଛି କଲରାବାଙ୍କ ରାମ ମନ୍ଦିର। ଫାଇନାଲି ମନ୍ଦିର ବୁଲାବୁଲି ସରିଗଲା। ତ ଆମେ ଏବେ ଏଇଠି ବସିଥିଲୁ। ତ ଚାଲନ୍ତୁ ବାହାରିଆ ଘରକୁ ଯିବା। ମନ ଦୁଃଖ କରିବେନି ମନ୍ଦିର ଭିତରେ ଆଲାଉ ନାହିଁ କ୍ୟାମେରା ବଗେରା କିନ୍ତୁ ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ ପରମିସନ୍ ନେଇକି ଭିତରେ ଆମେ କାମ କରିବା ପାଇଁ। ଆଉ ନେକ୍ସଟ ଟାଇମ୍ ଫୁଲ୍ ଟୁ ଫୁଲ୍ ଏ ମନ୍ଦିରର ଆମେ ବିଷୟରେ କହିବୁ। ତେଣୁକରି ଆଜି ଯେତିକି ବି ହେଇଛି ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଟିକେ ସେୟାର କରିବେ। କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ଆକ୍ଚୁଆଲି ଭିଡ଼ିଓ କେମିତି ଲାଗିଲା କ'ଣ କେଉଁଠି ଭୁଲ ହେଉଛି କେଉଁଠି ଠିକ୍ ହେଉଛି ସେଟା ନିହାତି କହିବେ। ଆମେ ମନ୍ଦିରରୁ ଆସିଲା ପରେ ଯାଇଥିଲୁ ମାର୍କେଟ ଟିକେ ଚିକେନ ଫିକେନ ଆଣିଲେ। ଚିକେନ ଫିକେନ ଦେଇ ଆସିଲୁ ଘରେ ଦେଇଦେଇ ତାପରେ ଦେଖିବା ଗୋଟେ କ'ଣ କରିବା ଆଉ। ଦେଖିବା ନହେଲେ ଘରେ ଖାଇକି ଶୋଇ ପଡ଼ିବା ଆଉ। ଭାଇ ରେକର୍ଡିଂ ହେଉଛି ତ ତ ପିଚ୍ ବରିଆ ବାହାରିଛନ୍ତି ତାଙ୍କ ଗାଁକୁ ତାଙ୍କୁ ନେଇକି ବଜାରରେ ଛାଡ଼ିଦେବା। ଦୋକାନରେ ଟିକେ ଯିବା ଯାଇକିନା ଦେଖିବା କାମ ଫାମ ଯଦି ଥବ କ'ଣ କାମ କରିବା ନହେଲେ ବୁଲି ବାଲି ପଳେଇ ଆସିବା ମାର୍କେଟ ଆଉ କ'ଣ। ଦୋକାନରେ ପହଞ୍ଚିଲା ପରେ ନଜାରା ଏଇଆ ଥିଲା କିଛି ଫିଷ୍ଟ ପ୍ରୋଗ୍ରାମ୍ କରୁଥିଲେ ସେଥିଲାଗି ମୁଁ ଆଉ ଭିଡ଼ିଓ ବେଶୀ ବନେଇ ପାରିନି। ଫିଷ୍ଟ କରିଦେଲୁ ଖାଇକି ପଳେଇ ଆସିଲି ଘରକୁ। ବଡ଼ ରୋଷେଇଆଟା କରୁଛୁ ପୁରା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖା ହେବା ଆମ ସହିତ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ବାଏ।